ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଫାଲତୁ ନ୍ୟୁଜକୁ ସ୍ୱାଗତ କରୁଛି। ଫାଲତୁ ନ୍ୟୁଜର ଖବର ଏ ବଡ଼ ଦରକାର। ଆଜିର ଏଇ ଫାଲତୁ ନ୍ୟୁଜ ଏପିସୋଡଟା ହେଇଛି ଉତ୍କଳ ଦିବସ ଅବସରରେ। ଆପଣମାନଙ୍କୁ ଉତ୍କଳ ଦିବସ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଶୁଣିଲୁ ଏ ଆମର ଯେଉଁ ପପୁଲାର ଶୋ ଅଛି କିଏ ବନିବ କୋଟିପତି, ସେଥିରେ ବି ଆଜ୍ଞା ଆମ ଉତ୍କଳ ଦିବସ ନେଇକରି ଗୋଟେ ସ୍ପେଶାଲ ଏପିସୋଡ କରାହେଇଛି। ଆଉ ଡେରି ନକରି ଆଜ୍ଞା ଚାଲନ୍ତୁ ଯାଇ ଦେଖିବା ସେଇ ଏପିସୋଡରେ ଆମ ଉତ୍କଳ ଦିବସ, ଆମ ଓଡ଼ିଶା, ଓଡ଼ିଶା ବିଷୟରେ କ'ଣ କଥାବାର୍ତ୍ତା କରାହେଇଛି। ଚାଲନ୍ତୁ। ନମସ୍କାର ବନ୍ଧୁଗଣ, ଆଜି ଓଡ଼ିଶା ବିଷୟରେ ଜାଣିବା ପାଇଁ ଆସନ୍ତୁ ମିଶି ଖେଳିବା ଆପଣଙ୍କ ପପୁଲାର ଶୋ କିଏ ବନିବ କୋଟିପତି। ବନ୍ଧୁଗଣ, ଓଡ଼ିଶାର ଅନ୍ୟ ନାମ ଉତ୍କଳ, ମାନେ ଉତ୍କର୍ଷ କଳା। ହ୍ୟାଣ୍ଡଲୁମ୍ କୁହନ୍ତୁ ବା ପଟ୍ଟଚିତ୍ର, ତାରକସି କି ସୁନ୍ଦର ପଥର କଳା, ସବୁଥିରେ କାଳ କାଳରୁ ଓଡ଼ିଶାର ପ୍ରସିଦ୍ଧି ରହିଆସିଛି। ଆଜିକାଲି ନୂଆ ଯୁଗରେ ବିଜ୍ଞାନ ଓ କ୍ରୀଡ଼ାରେ ମଧ୍ୟ ଓଡ଼ିଶା ଅଗ୍ରଗାମୀ। ତ ଚାଲନ୍ତୁ ଏହି ଓଡ଼ିଶା ବିଷୟରେ ଖେଳ ଷ୍ଟାର୍ଟ କରିବା। ଆଜି ଆମ ସହିତ ଖେଳିବା ପାଇଁ ଆସିଛନ୍ତି ଭାରତର କ୍ରିକେଟ ଜଗତର ଦୁଇ ବରପୁତ୍ର। ଆପଣ ଆମକୁ ଆଜି ଡାକିଛନ୍ତି କେବିସି ଖେଳିବା ପାଇଁ, ଧନ୍ୟବାଦ। ଆଜି ସବୁ କୋଶ୍ଚିନ୍ ଆନ୍ସର ଦାଦା କରିବେ। ମୁଁ ନୁହେଁ, ମୁଁ ନୁହେଁ, ମତେ ମାରିବ ନା କ'ଣ? ସବୁ କୋଶ୍ଚିନ୍ ଆନ୍ସର ଆମ ମାଷ୍ଟର ବ୍ଲାଷ୍ଟର କରିବେ। ଦାଦା ମତେ ଦେବାଶିଷ ମହାନ୍ତି ଆଉ ଶିବସୁରନ ଦାସଠୁ ଗୋଟେ କ୍ରାସ୍ କୋର୍ସ ଦେଇଥିଲେ। ସବୁ କୋଶ୍ଚିନ୍ ବାଉନ୍ସର ହେଇ ପଳାଉଥିଲା। ଏବେ କହୁଛନ୍ତି ଓପେନିଂ କରିବାକୁ, କେମିତି ହବ କହିଲେ? ଆସନ୍ତୁ ତାହେଲେ ଖେଳିବା ଆମେ କିଏ ବନିବା କୋଟିପତି। ପ୍ରାରମ୍ଭ କରାଯାଉ। ଚାଲନ୍ତୁ, ଏଇ ରହିଲା ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ। ଏହି ଭିତରୁ କେଉଁ ପର୍ବ ଓଡ଼ିଶାରେ ପାଳନ କରାଯାଏ? ଏ ରଥଯାତ୍ରା, ବି ରଜ ପର୍ବ, C Kumar Purnima, D all of the above, ମାନେ ଏହି ସମସ୍ତ ପର୍ବ। କେଉଁ ପର୍ବ ଓଡ଼ିଶାରେ ପାଳନ କରାଯାଏ? ରଥଯାତ୍ରା କିଏ ନ ଜାଣେ? ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ବସି ମାଉସୀ ଘରକୁ ଯାଆନ୍ତି। କେତେ ଜନଗହଳି ହୁଏ ପୁରୀରେ। ରଜ ପର୍ବ ତ ଓଡ଼ିଶାର ଭାରି ଫେମସ୍। ନାରୀମାନଙ୍କର ସମ୍ମାନରେ ପାଳନ କରନ୍ତି। ଝିଅମାନେ ସେତେବେଳେ ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳନ୍ତି, ବହୁତ ମଜା କରନ୍ତି। ଆଉ ରହିଲା କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ତ ଓଡ଼ିଶାର ଆଉ ଗୋଟେ ବଡ଼ ପର୍ବ। ଛୋଟରୁ ବଡ଼ ସମସ୍ତେ ମିଶି ମନାନ୍ତି। ତ ମୋତେ ଲାଗୁଛି D all of the above ହିଁ ହେଉଛି ସଠିକ ଉତ୍ତର। ତାହେଲେ କଣ ଲକ୍ କରିଦେବା ଅପସନ ଡି? ହଁ, ଲକ୍ କରିଦିଅନ୍ତୁ। D all of the above ହିଁ ସଠିକ ଉତ୍ତର। ଆମ ଓଡ଼ିଶାରେ କହନ୍ତି 12 ମାସରେ 13 ପର୍ବ। ସବୁବେଳେ କିଛି ନା କିଛି ପର୍ବପର୍ବାଣୀ ମନେଇ ଓଡ଼ିଶାର ଲୋକମାନେ ସଂସ୍କୃତି ଓ କଳାକୁ ବଜାୟ ରଖିଥାନ୍ତି। ଏଥର ଚାଲନ୍ତୁ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ଏହା ଭିତରୁ କେଉଁ ଖାଇବା ଓଡ଼ିଶାର ନୁହେଁ? କେଉଁ ଖାଇବା ଓଡ଼ିଶାର ନୁହେଁ? A rasgulla, B puranpoli, C rasabali, D kakara. କେଉଁ ଖାଇବା ଓଡ଼ିଶାର ନୁହେଁ? ଆର ଉତ୍ତର ମୋତେ ଲାଗିଛି ମୁଁ ଜାଣିଛି। ଦାଦା, ଯେତେବେଳେ ମୁଁ ଦେବାଶିଷ ମହାନ୍ତି ଘରକୁ ଯାଇଥିଲି, ତାଙ୍କ ମା ମୋତେ ରସଗୋଲା, ରସାବଳି, କାକରା ସବୁ ବନେଇ ଖାଇବାକୁ ଦେଇଥିଲେ। ଆଉ ପୁରନପୋଲି ସବୁବେଳେ ସଚିନଙ୍କ ମା ପଠାନ୍ତି। ତ ତ ସେଇଟା ନିଶ୍ଚୟ ମହାରାଷ୍ଟ୍ରର ହେଇଥିବ। ତ ମୋତେ ଲାଗୁଛି କରେକ୍ଟ ଆନ୍ସର ବି, ପୁରନପୋଲି। କ'ଣ ଲକ୍ କରିଦେବା ତାହେଲେ? ଏତେ କନଫିଡେଣ୍ଟଲି କହୁଛି, ଲକ୍ ହିଁ କରିଦିଅନ୍ତୁ। ପୁରନପୋଲି ସଠିକ ଉତ୍ତର। ରସଗୋଲା, ରସାବଳି, କାକରା ଭଳି କେତେ ପିଠା ପଣା ପାଇଁ ଓଡ଼ିଶା ବହୁତ ଫେମସ୍। ଯିଏ ଓଡ଼ିଶା ପିଠା ଥରେ ଖାଇଛି, ସିଏ ହିଁ ଜାଣିଛି ତାହାର ମଜା। ଚାଲନ୍ତୁ, ଏଥର ଆପଣଙ୍କ ପାଇଁ ତୃତୀୟ ଆଉ ଶେଷ ପ୍ରଶ୍ନ। ଏହା ଭିତରୁ କେଉଁ ପ୍ରକାରର ଶାଢ଼ୀ ଓଡ଼ିଶାରୁ ନୁହେଁ? ଏ କୋଟପାଡ଼, ବି ବୋମକାଇ, ସି ବସାପଲ୍ଲୀ ବା ଡି ବାନ୍ଧୁଣୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଶାଢ଼ୀ କଥା ଆମ ଦାଦା ହିଁ କହିବେ। ଏ ବାବା, ଶାଢ଼ୀ ବିଷୟରେ ତାଙ୍କ ଜ୍ଞାନର ଯାହା କୁହନ୍ତୁ ଯେତେ ହେଲେ ଟିକେ ଅଧିକା। ମଲା ମଣିଷ। କିନ୍ତୁ ମୁଁ ଓଡ଼ିଶା ଶାଢ଼ୀ ନାଁ ବହୁତ ଶୁଣିଛି। ପଶାପଲ୍ଲୀ, ସମ୍ବଲପୁରୀ, ଖଣ୍ଡୁଆ, କୋଟପାଡ଼, ବୋମକାଇ ଏସବୁ ବହୁତ ଶୁଣିଛି। ବାନ୍ଧୁଣୀ ନାଁଟା ଟିକେ ଶୁଣିଲା ଭଳି ଲାଗୁନି। ଚାଲନ୍ତୁ, ଡି ବାନ୍ଧୁଣୀ ଲକ୍ କରିଦେବା। କମ୍ପ୍ୟୁଟର ମହାଶୟ, ଲକ୍ କରିଦିଅନ୍ତୁ ଡି ବାନ୍ଧୁଣୀ। ଏକଦମ ସଠିକ ଉତ୍ତର ଡି ବାନ୍ଧୁଣୀ। ସାର୍, ଶୋଟା ଖେଳି ତ ବହୁତ ମଜା ଆସିଲା, ବହୁତ କିଛି ଶିଖିଲୁ। କିନ୍ତୁ ଯିବା ଆଗରୁ ଗୋଟେ ରିକ୍ୱେଷ୍ଟ ଥିଲା। ଆପଣଙ୍କର ସେ ଯେଉଁ ଫେମସ୍ ଫିଲ୍ମ ସାହେନଶାହ, ତାର ଟିକେ ଯଦି ଡାଇଲଗ୍ଟା କହିଥାନ୍ତେ। ସମ୍ପର୍କରେ ତ ତମ ବାପ ହୁଏ ନା ମୋର ଶାହନଶାହ। जिसे लोग शहंशाह कहते हैं। ଦେଖିଲେ ତ, ଆମ ଓଡ଼ିଶା ବିଷୟରେ ବିଭିନ୍ନ ତଥ୍ୟ କି ସୁନ୍ଦର ଭାବରେ କଭର କଲେ ଏଇ କିଏ ବନିବା କୋଟିପତି ଶୋରେ। ଆଜ୍ଞା, ଆପଣ ଆମେ ତ ସବୁ ଓଡ଼ିଶାରୁ, ଆମେ ଓଡ଼ିଶା ବିଷୟରେ ଏସବୁ ଜିନିଷ ଜାଣିଛେ। କିନ୍ତୁ ଏଇ ଶୋ ମାଧ୍ୟମରେ କେତେ ଅଧିକା ଲୋକଙ୍କୁ ଜଣେଇ ଦେଇପାରିଲେ ଆମ ଓଡ଼ିଶା ବିଷୟରେ। ଯେମିତି ସେ କହିଲେ, ରାଜ୍ୟ ଭିତରେ ରାଜ୍ୟ, ଦେଶର ଗୌରବ, ମୋ ନାଁ ଓଡ଼ିଶା। ଏହି ଗର୍ବର ସହ ଆମେ ଆମ ଓଡ଼ିଶା ମାଟିର ଐତିହ୍ୟ, କଳା, ସଂସ୍କୃତି ଏଇଟିକୁ ସବୁବେଳେ ମନେ ରଖିଥିବା। ଏଇ ଜିନିଷଟିକୁ ଆମେମାନେ ଜମା ଭୁଲିବାନି।